ट्रेन काम चलची हमारे जाओ। अरे भाई जब तू स्कूल में पढ़ता था तो बोलता था कि डॉक्टर की नौकरी करूंगा और अब तो तू नाली साफ कर रहा है। भाई महीने के 25,000 मिलते हैं। 25,000 है। अरे भाई 25,000 ये वाली भी साफ होएगी। 25,000 ତମେ ଗୋଟ ତଳେ ପଡୁଛି 500 ଟଙ୍କା ନା ନିଅ କି ଆଳୁ ଚକଟାଟାକୁ ପୁରା ରାଗ କରିଦିଅ। ମୁଁ 500 ଟଙ୍କା ଯାଉ ପଛରେ ସେ ଖାଇବ 1500 2000 ଟଙ୍କାରେ ଖାଇଯିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଲଙ୍କା ଗୁଣ୍ଡ ଡବା ଢାଳି ଦଉଛି। 500 ଟଙ୍କା ପୁରା ରାଗ କର। ଦିଅ ଦିଅ ଭାଇ ଦିଅ, ଦିଅ ମ୍ୟାଡମ କୁ ଦିଅ, ତାକୁ ଦିଅ। ତାକୁ ଆଗ କହିଦେଲା।